Blinky. ଗାଇସ୍ ଗୁଡ୍ ମର୍ଣ୍ଣିଂ ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍ ତ ଜୟ ଜଗନ୍ନାଥ ସାଙ୍ଗମାନେ ତ କେମିତି ଅଛନ୍ତି ଆପଣମାନେ ତ କାଲିର ବ୍ଲଗ୍ଟି ଆମର ଆସିସାରିଛି ଅବଶ୍ୟ ଟିକେ ଲେଟ୍ରେ ଆସିଲା ବଟ୍ ଆସିସାରିଛି ତ ଆପଣ ଯାଇକି ଦେଖନ୍ତୁ ଯଦି ଆପଣଙ୍କୁ ଦେଖିବାକୁ ଭଲ ଲାଗୁଛି ତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଏଇଠୁ ଷ୍ଟାର୍ଟ କରିବା ଜୟ ଜଗନ୍ନାଥ ଛୋଟ ମିସ୍ତ୍ରୀ ବଡ଼ ମିସ୍ତ୍ରୀ ହଁ ଜଲ୍ଦି ଜଲ୍ଦି ସରିଲା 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 ଜଲ୍ଦି ଜଲ୍ଦି ୱାନ୍ କେ ହେଇଯିବ ଫାର୍ଷ୍ଟ ଟାଇମ୍ ପାଇଁ ୱାନ୍ କେ ହବ ଆମ ସର୍ଟସ୍ରେ ଯେଉଁ ବିଲକୁ ଗୋଟେ ବଢ଼ିଆ ଖୁସି ଖବର ଆମର ଫାର୍ଷ୍ଟ ଟାଇମ୍ ପାଇଁ ସର୍ଟସ୍ରେ ବର୍ଷା ଯେଉଁଟା ସର୍ଟସ୍ ପକେଇଥିଲୁ କାଲି ରାତିରେ ସେଇଟା ଆମର ୱାନ୍ କେ ଫାର୍ଷ୍ଟ ଟାଇମ୍ ପାଇଁ ହେଇଗଲା ଆଜି ୱାନ୍ କେରେ ଚିକେନ୍ ଫିଷ୍ଟ ଦେବ ଜଲ୍ଦି ଜଲ୍ଦି ଏ ଭିଡ଼ିଓକୁ ଆମର ୱାନ୍ କେରେ ପହଞ୍ଚେଇ ଦିଅ ଜଲ୍ଦି ଜଲ୍ଦି ଆମେ ଆଜି କାଲି ଆମର ଭୋଜି ଗୋଟେ ବଡ଼ ଆକାରରେ ଗୋଟେ ଭୋଜି ହେବ ରାତିରେ ଆଜି ଯଦି କାଲି ଏଇଟା ହେଇଗଲା ତ ଆମେ ଆଜି ରାତିରେ ଭୋଜି କରିବୁ ହେଲା ତ ଚାଲନ୍ତୁ ଦେଖିବା ଏକ୍ସପିରିଏନ୍ସ ଆମ ବର୍ଷାରେ କି ୱାନ୍ କେ ହେଇଗଲା ସେ କ'ଣ କହିବ ଏ ସାଙ୍ଗେ ପକେଇଦେଲା ଇଏ ଆମର ୱାନ୍ କେରେ କିଛି ଏକ୍ସପ୍ରେସନ୍ ଦେଲାନି ସେ କହିଲା ସର୍ଟସ୍ରେ ୱାନ୍ କେ ହେଇଛି ତ ସେଥିଲାଗି କିଛି ପ୍ରୋବ୍ଲେମ୍ ହେଲାନି ପ୍ଲିଜ୍ ତମେ ଏଇ ଭିଡ଼ିଓଟାକୁ ପୁରା 20K 30K 50K ଯାହା ପହଞ୍ଚେଇବ ପହଞ୍ଚେଇ ଦିଅ ତ ଏବେ ଆମେ ଖାଇବା ଖାଇସାରିକି ବ୍ଲଗ୍ ପୁଣି ଷ୍ଟାର୍ଟ କରିବା ଓକେ କଦଳୀ ପତ୍ରରେ ଦେଶୀ ଆଇଟମ୍ ଆମେ ଖାଉଛୁ ବନ୍ଧାକୋବି ଭଜା ତରକାରୀ ଆଳୁ ଚକଟା ମିକ୍ସଚର୍ ଏଇଟା ହେଉଛି ବଢ଼ିଆ ଆଇଟମ୍ଟା ଯେଉଁ ବାଡ଼ିରେ ସବୁ ହୁଏ କ'ଣ ଏଇଟା ମନେ ପଡ଼ୁନି ପିତା କହ ଡାଲି ଭାତ ଶୁକୁଆ ଅଛି କି ଆଚ୍ଛା ଦିଅ ଆହୁରି ଶୁକୁଆ ଗୋଟେ ଆଇଟମ୍ଟା ଛାଡ଼ିଗଲୁ ଖାଇସାରୁ ତା'ପରେ ସହିତ ଆପଣଙ୍କ ସହିତ କଥା ହେବା ଖାଦ୍ୟ ହେଇଗଲା ଆଜି ଏତେ ଭଲ ସୁଟ୍ ହେଇନାହିଁ ତ ମେ ବି ଆପଣଙ୍କୁ ଭଲ ନ ଲାଗିପାରେ ଫିର୍ ବି ଟିକେ ଦେଖନ୍ତୁ ମେ ବି ଆପଣଙ୍କୁ ଭଲ ଲାଗିପାରେ ଯଦି ଆପଣଙ୍କୁ ଭଲ ଲାଗେ ତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା ଜୟ ଜଗନ୍ନାଥ ଭଲରେ ଥାନ୍ତୁ ସମସ୍ତେ ଆଜିର ବ୍ଲଗ୍ ଏଇଠି ଏଣ୍ଡ ଜୟ ଜଗନ୍ନାଥ